ଗପ ସଫେଇବାଲା। ପ୍ରକାଶ ବାବୁଙ୍କର ଏକ ଛୋଟ ପରିବାର, ସ୍ତ୍ରୀ ଆଉ ପୁଅ ରାହୁଲ। ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ଘର ଭିତରେ ପ୍ରକାଶ ବାବୁ ବସିଥାନ୍ତି। ବାହାରୁ କିଛି ଶବ୍ଦ ଶୁଣାଗଲା। ପୁଅ କହିଲା, ମା, ଅଳିଆବାଲା ଆସିଛି। ସେପଟୁ ମା ଉତ୍ତର ଦେଲେ, ନା ରେ ବାବୁ, ସିଏ ଅଳିଆବାଲା ନୁହେଁ, ସଫାଇବାଲା, ସଫେଇବାଲା ଆସିଛି। ଅଳିଆ ତ ଆମେମାନେ କରୁ, ସିଏ ତ ସଫା କରେ। ରାହୁଲ ଟିକେ ଭାବି ଉତ୍ତର ଦେଲା, ଠିକ୍ ଅଛି ମା, ମୁଁ ଆଜିଠୁ ସଫେଇବାଲା କହିବି। ମା କହିଲେ, ଭଲ କଥା ରାହୁଲ, ଏବେ ଯାଅ ଏ ଆବର୍ଜନାକୁ ତାଙ୍କୁ ଦେଇ ଆସ। ରାହୁଲ ମାଆର କଥା ମାନି ବାହାରକୁ ଆସିଲା ଏବଂ ସେଠାରେ ସେ ଅନ୍ୟ ଜଣେ ପଡ଼ୋଶୀ ମହିଳାଙ୍କୁ ଦେଖିଲା। ସକାଳ ପ୍ରାୟ 9ଟା ହେଲାଣି। ମହିଳା ଜଣକ ରାସ୍ତ୍ରୀ ବସ୍ତ୍ର ଧାରଣ କରିଛନ୍ତି। ତାଙ୍କର କୁଡ଼ାଦାନଟି ଅପରିଷ୍କାର ହୋଇ ଗନ୍ଧ ବାହାରୁଥିଲା। ରାହୁଲ ଟିକେ ଛିଡ଼ା ହୋଇ ଦେଖିଲା। ସଫେଇବାଲା ଜଣକ ମହିଳାଙ୍କୁ ଅନୁରୋଧ ପୂର୍ବକ କହିଲେ, ମା, ଏ କୁଡ଼ାଦାନଟିକୁ ଟିକେ ସଫା କରିଦିଅନ୍ତୁ, ଗନ୍ଧ ହେଉଛି। ମହିଳା ଜଣକ ଟିକିଏ ଅନାଇ ରାଗ ଚାହାଣୀରେ, ତୁମେ ମୋତେ କହିବାକୁ କିଏ? ମୁଁ ଜାଣିଛି କେମିତି ସଫା କରାଯାଏ, ତୁମର କହିବାର ଆବଶ୍ୟକତା ନାହିଁ। ରାଗିଯାଇ ଢାଳି ଦେଇ ଆବର୍ଜନାଟିକୁ ମହିଳା ଜଣକ ଚାଲିଗଲେ। ରାହୁଲ ସବୁ ଦେଖୁଥିଲା। ରାହୁଲ ବି ଗଲା ଏବଂ ଆବର୍ଜନା ଗାଡ଼ିରେ ଆବର୍ଜନାକୁ ଢାଳି ଦେଇ ଚାଲି ଆସିଲା। ମନରେ ଅନେକ ପ୍ରଶ୍ନ। ସେ ଦୌଡ଼ି ଦୌଡ଼ି ଉପରକୁ ଚାଲିଗଲା। ଡାକ ଦେଲା, ବାପା, ବାପା। ରାହୁଲର ଏ ପ୍ରକାର ବ୍ୟବହାର ଦେଖି ବାପା ଜାଣିଗଲେ ତା ମନରେ ଅନେକ ପ୍ରଶ୍ନ। ବାପା କହିଲେ, ବସ୍ ସେଇଠି, କ'ଣ ତୋର ପ୍ରଶ୍ନ କହ ଏବେ। ରାହୁଲ ପଚାରିଲା, ଆଜି ମା ସକାଳୁ ଉଠି ଧଳା ଲୁଗା ପିନ୍ଧିଛି, ଘର ଦ୍ୱାର ସବୁ ସଫା କରିଛି, ଚିତା ପକେଇଛି, ଆଉ ସକାଳୁ ପୂଜା କରି ତାର ସବୁ କାମ ସରିଗଲାଣି। କିନ୍ତୁ ସେ ପଡ଼ୋଶୀ ମାଉସୀ ଜଣକ କିଛି କରିନାହାନ୍ତି। ଆଉ ସେ ଏମିତି କାହିଁକି ବ୍ୟବହାର କଲେ ସଫେଇବାଲା ସହିତ? ପ୍ରକାଶ ବାବୁ ଟିକେ ହସି ଉତ୍ତର ଦେଲେ, ଠିକ୍ ଅଛି, ବୁଝେଇ କହୁଛି। ଆଉ କିଛି ପ୍ରଶ୍ନ ଅଛି କି ତୋ ମନରେ? ରାହୁଲ କହିଲା, ହଁ, ଆମେ ସବୁ ଏତେ ବ୍ରତ ନିୟମ କାହିଁକି ମାନିବା? ଏବେ ପ୍ରକାଶ ବାବୁ ଉତ୍ତର ରଖିଲେ, ଆମ ଓଡ଼ିଆ ପରମ୍ପରାରେ ଅନେକ ରୀତିନୀତି, ପୂଜାପର୍ବାଣୀ ଅଛି ଯାହା ଆମେ ପାଳନ କରୁ, ଯାହା ଆମ ଜୀବନରେ ବହୁତ ଆବଶ୍ୟକ। ସେଥି ଭିତରୁ ଏ ମାର୍ଗଶିର ମାସ ଆମେ ଗୁରୁବାର ବି ଅନ୍ୟତମ। ଆମେ ନିଜ ଘର ଚାର ଚତୁଃପାର୍ଶ୍ୱ, ତା ସହିତ ନିଜ ନିଜ ପୋଷାକ ପତ୍ର ପରିଚ୍ଛନ୍ନ ପରିଷ୍କାର ପରିଚ୍ଛନ୍ନ କରିବା ଦରକାର। ତାକୁ ଆମେ ପରିଷ୍କାର ପରିଚ୍ଛନ୍ନ ରଖିପାରିଲେ ଆମେ ନିରୋଗ ରହିବା, ସୁସ୍ଥ ରହିବା। ତେଣୁ ଏହା ଆବଶ୍ୟକତା ରହିଛି, ଯାହାକୁ କି ପୂର୍ବ କାଳରେ ଆମର ଯାହା ନିଶ୍ଚିନ୍ତ କରାଯାଇଛି, ପ୍ରତ୍ୟେକ ପୂଜା ପର୍ବାଣୀରେ କିଛି ପ୍ରକାରର କାର୍ଯ୍ୟ କରିବା ପାଇଁ, ଯାହାକୁ କଲେ ଆମକୁ ବା ଆମେମାନେ ସୁସ୍ଥ ଓ ନିରୋଗ ରହିପାରିବା। ଏବେ ପ୍ରକାଶ ବାବୁ ପୁଣି ତା ଆଡ଼କୁ କହିଲେ, ତମେ ସଫେଇବାଲାକୁ ଧନ୍ୟବାଦ ଦେଇଛ କି? ସିଏ ଆମକୁ କେତେ ସାହାଯ୍ୟ କରୁଛି। ରାହୁଲ ଟିକେ ଭାବି କହିଲା, ବାପା, ମୁଁ ବି ଏଥର ଆଉ ମାଆଙ୍କୁ ହଇରାଣ କରିବି ନାହିଁ। ମୋ ଜିନିଷପତ୍ର ମୁଁ ନିଜେ ସାଇତି ରଖିବି ଏବଂ ଯାଉଛି ସେ ମାଉସୀଙ୍କୁ ବୁଝାଇବି। ବାପା ଅଟକେଇ କହିଲେ, ରୁହ ରାହୁଲ, ଶୁଣିଛ, ଯଦି ଆମକୁ କେହି କିଛି ପଚାରୁନାହାନ୍ତି ତାଙ୍କୁ ଉପଦେଶ ଦେବା ବି ଠିକ୍ ନୁହେଁ। ତାପରେ ସେ ମାଉସୀ ଜଣକ ଟିକେ ରାଗି। ରାହୁଲ ମନରେ ପୁଣି ସନ୍ଦେହ ହେଲା, ତେବେ କ'ଣ କରିବି ମୁଁ? ତୁମେ ତୁମର କାର୍ଯ୍ୟ କର। ତୁମେ ଯାହାକୁ ଯେମିତି ବ୍ୟବହାର ଦେଖାଇବା କଥା ଦେଖାଅ, ତୁମେ ତୁମର କାର୍ଯ୍ୟ କର। ସିଏ ତୁମଠାରୁ ହିଁ ଶିଖିଯିବେ ତୁମକୁ ଦେଖି। ରାହୁଲ ବୁଝିଗଲା। ଟିକେ ହସି କହିଲା ବାପାଙ୍କୁ, ବାପା, ମୁଁ ଯାଉଛି, ସେ ସଫେଇବାଲାଙ୍କୁ ଧନ୍ୟବାଦ ଦେଇ ଆସିବି। ବାପା କହିଲେ, ହଉ ଯା। ଛାତ ଉପରକୁ ଦୌଡ଼ିଗଲା ରାହୁଲ ଏବଂ ଡାକ ଦେଲା, ସଫେଇବାଲା ଭାଇ, ସଫେଇବାଲା ଭାଇ। ସଫେଇବାଲା ଟିକେ ପଛକୁ ଅନାଇ ଛାତ ଉପରକୁ ଦେଖେ ତ ଗୋଟେ କୁନି ପିଲା ଛିଡ଼ା ହେଇଛି, ଯିଏ କିଛି ସମୟ ପୂର୍ବରୁ ଆସିଥିଲା ଆବର୍ଜନା ଦେବାକୁ। ତାଙ୍କୁ ହାତ ହଲାଇ ନମସ୍କାର କଲା ଏବଂ ଟିକେ ହସିଦେଲା। ପରିବର୍ତ୍ତନରେ ସଫେଇବାଲା ବି ଟିକେ ହସିଦେଇ ଚାଲିଗଲା। ରାହୁଲ କହିଲା, କାଲି ଆପଣଙ୍କ ଅପେକ୍ଷାରେ ମୁଁ ନିଶ୍ଚୟ ରହିବି। ଏସବୁ ଦୃଶ୍ୟକୁ ସେ ମହିଳା ଜଣକ ବି ଦେଖୁଥିଲେ କ୍ରମଶଃ। ଗପ।